ପ୍ରବେଶ କରି ଏକ ଏକ ମିନିଟ୍। ତୁମେ ପ୍ରାର୍ଥନା କଲାବେଳେ ଗୁପ୍ତ ସ୍ଥାନକୁ ଯାଅ, ସମସ୍ତେ କହୁଛନ୍ତି। ଏଠି ଲେଖା ଅଛି, କବାଟ ଝରକା ବନ୍ଦ କରିବା ବିଷୟ ନାହିଁ। ହେ ମୋର ଲୋକ, ତୁମର ଅନ୍ତରାଳରେ ତୁମର ପ୍ରବେଶ କରି ଅନ୍ତରାଳୟରେ ପ୍ରବେଶ ପ୍ରବେଶ କର। ମିନ୍ସ ଧନ୍ୟ ଯେଉଁମାନେ ତାଙ୍କର ଗୀତ ସଂହିତାରେ 91 ଯେଉଁ, "Blessed is the person who dwell in the tabernacle of God", ଯେ ପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରେ। Praise the Lord. ତମର ମନ, ଆତ୍ମା, ପ୍ରାଣ ପ୍ରଭୁଙ୍କ ଠାରେ ପ୍ରବେଶ ହେବାର ଅଛି। Praise the Lord. ତମର ପରିବାରରେ ଯୀଶୁ ଅଛନ୍ତି। ତମର ପରିବାର ଯୀଶୁକୁ ସମୟ ଦେଇଛ, ଯୀଶୁକୁ ପ୍ରାଣ ଦେଇଛ, ତମର ପରିବାର ଯୀଶୁକୁ ପାଇଛ। ତମେ ବିଶେଷ କରି ତମେ ଆଉ ପ୍ରଭୁର ସମ୍ପର୍କ, ତମ ଅନ୍ତରାଳ ପ୍ରବେଶ କର। ପଢ଼ନ୍ତୁ। ଆଜି ଆମେ ଦେଖିବା ସାତଟା ଆଠଟା କାରଣ, ପ୍ରଭୁ ଯୀଶୁ କାହିଁକି ଆମକୁ ତାଙ୍କ ରାଜ୍ୟକୁ ନେବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ କିଛି ଦେଖିବା। ହଁ, ପଢ଼ନ୍ତୁ। ହେ ମୋହର ଲୋକେ, ହେ ମୋର ଲୋକେ, ଆସ, ଆସ, ତୁମର ଅନ୍ତରାଳୟରେ ପ୍ରବେଶ କରି ତୁମର ଅନ୍ତରାଳୟରେ ପ୍ରବେଶ କର। ତୁମ ଚାରିଆଡ଼େ ଦ୍ୱାର ରୁଦ୍ଧ କର। ଚାରିଆଡ଼େ ଦ୍ୱାର କବାଟ ବନ୍ଦ କର। କ୍ରୋଧ ବହି ଯିବା ଯାଏ, କ୍ରୋଧ ବହି ଯିବା ଯାଏ, ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଅଳ୍ପ କ୍ଷଣ ଆପଣଙ୍କୁ ଲୁଚାଅ। ତଳକୁ ଆଉ ପଢ଼ନ୍ତୁ। କାରଣ ଦେଖ, କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ ସଦା ପ୍ରଭୁ ପୃଥିବୀ ନିବାସୀର ଅପରାଧ ସକାଶୁ ସେମାନଙ୍କୁ ଶାସ୍ତି ଦେବା ପାଇଁ ଶାସ୍ତି ଦେବା ପାଇଁ ଆପଣା ସ୍ଥାନରୁ ବାହାରି ହୋଇ ଆସୁଅଛନ୍ତି। ଆପଣ ସ୍ଥାନରୁ ବାହାରି ଆସୁଛନ୍ତି। ପୃଥିବୀକୁ ଶାସ୍ତି ଦେବା ପାଇଁ ସଦାପ୍ରଭୁ ତାଙ୍କର ସିଂହାସନରୁ ପୃଥିବୀକୁ ଆସୁଛନ୍ତି। ହାଲେଲୁୟା। ସଦମ ଗମୋରା ଧ୍ୱଂସ ହେବା ପୂର୍ବରୁ କ'ଣ କହିଲେ କାହାକୁ? ଗୋଟେ ପରିବାର, ସେ ଅଞ୍ଚଳର ଗୋଟେ ପ୍ରଭୁ ପ୍ରିୟ ପରିବାରକୁ କହିଲେ, ତୁମେ ନ ଘୁଞ୍ଚିବା ପର୍ଯ୍ୟନ୍ତ ଆମେ ଏ ସହରକୁ ଅଗ୍ନି ଦ୍ୱାରା, ଗନ୍ଧକ ଦ୍ୱାରା ଧ୍ୱଂସ କରିବା ଅଧିକାର ବା ଆଦେଶ ମିଳିନାହିଁ। ସେଥିପାଇଁ ଆମେ ଦେଖାଉଥିବା ଗୋଟେ ଜାଗାକୁ ତୁମେ ଲୁଚି ଯାଅ। ହାଲେଲୁୟା। ଏଠି କ'ଣ ଲେଖା ଅଛି? ପ୍ରଥମ କାରଣ, ଯେଉଁମାନଙ୍କର ପେନ୍ ଖାତା ଅଛି ଲେଖନ୍ତୁ। ସାତଟା କାରଣ ପ୍ରଭୁ ଯୀଶୁ ତୁମକୁ ମୋତେ ସ୍ୱର୍ଗକୁ ନେବାକୁ ଯାଉଛନ୍ତି। ଆଜି ଆମେ ଦେଖିଲୁ ପ୍ରଥମେ କ'ଣ? ବିଫୋର୍ ଜଜମେଣ୍ଟ, ବିଚାର, ପୃଥିବୀର ପାପୀମାନଙ୍କର ବିଚାର ପୂର୍ବରୁ ସେ ଆମମାନଙ୍କୁ ଗୋଟେ ଗୁପ୍ତ ସ୍ଥାନକୁ ନେବାକୁ ଚାହୁଁଛନ୍ତି। ଯିଶାଇୟ 26ର 20, 21। ଫାର୍ଷ୍ଟ କାରଣ କ'ଣ? ପୃଥିବୀକୁ ପ୍ରଭୁ ନ୍ୟାୟ ବିଚାର କରିବାକୁ ଆସୁଛନ୍ତି। ପ୍ରଥମେ କରୋନା ଦ୍ୱାରା ଗୋଟେ ହଠାତ୍ ବିପଦ ଆସିଲା। ଆଜି ଯାଏଁ ମେଡ଼ିସିନ ବାହାରି ନାହିଁ। ପ୍ରକୃତ ମେଡ଼ିସିନର ଦାମ 60,000, ତୁମକୁ ଦିଆହେଇଛି 100 ଟଙ୍କା, 150 ଟଙ୍କାର। ଏଇଟା ପୃଥିବୀ ଧ୍ୱଂସ ହେବା ପୂର୍ବରୁ ବିଭିନ୍ନ ଏ ପୃଥିବୀକୁ ବିଭିନ୍ନ ବିପତ୍ତି ଅଛି, ତୁମେ ଜାଣିନ। ବାଇବଲରେ ଲେଖା ଅଛି, ପୃଥିବୀକୁ ବଡ଼ ବଡ଼ ବିପତ୍ତି ଆହୁରି ଆଗକୁ ଅଛି। ଦ୍ୱିତୀୟ ବିବରଣୀରେ ବି ଲେଖା ଅଛି, 28:24ରେ, ବର୍ଷା ବଦଳରେ ସେ କ'ଣ ପଠେଇବେ? ଧୂଳି ପଠେଇବେ। ଚାଷବାସ ହେବ ନାହିଁ। ଏଠି ଯାହା ବି ହଉ ମା ମାନେ ବେଶୀ, 90% ମା ମାନେ, 10% ଭାଇମାନେ ଅଛନ୍ତି। ପ୍ରଭୁ ମୋତେ ବି ଚାଳନା ଦେଉଛନ୍ତି। ଏଇଭଳିଆ ପ୍ରାର୍ଥନାରେ ଯଦି ରହିବ, ସତ୍ୟରେ ଆତ୍ମାରେ ରହିବ, ପ୍ରଭୁ ତୁମକୁ ଅନୁଗ୍ରହ କରିବେ। ଚର୍ଚ୍ଚ, ହାଲେଲୁୟା। ବଞ୍ଚିଥିବା ପର୍ଯ୍ୟନ୍ତ ଖୁସିରେ ରୁହ। Praise the Lord. ଏବେ ଆମର ପ୍ରକୃତ ବାସସ୍ଥାନ ଏ ପୃଥିବୀ ନାହିଁ। ହାଲେଲୁୟା। ଖାଲି କଥାରେ ନାହିଁ ବା କାର୍ଯ୍ୟ କରିବାକୁ ପଡ଼ିବ। ଖାଲି ଖ୍ରୀଷ୍ଟିଆନ ହେଇଯିବା ଯଥେଷ୍ଟ ନାହିଁ। ତୁମ ଭିତରେ ଈଶ୍ୱରଙ୍କର ବାକ୍ୟ ରୂପ ବୀଜ ବୁଣା ହେବା ଦରକାର ଅଛି। ହାଲେଲୁୟା। କି ଈଶ୍ୱରଙ୍କର ବାକ୍ୟ କ'ଣ? ମଞ୍ଜି। ଈଶ୍ୱରଙ୍କର ବାକ୍ୟ କ'ଣ? ହାଲେଲୁୟା। ବିହନ, ମଞ୍ଜି ହୃଦୟ ରୂପକ ଗୋଟେ କ୍ଷେତରେ, ଉର୍ବର ଭୂମିରେ ତମେ ତାକୁ ସଞ୍ଚୟ କରିବାର ଅଛି। ପ୍ରକାଶିତ 3ର 10 ଲେଖା ଅଛି, ପରେ ପଢ଼ିବେ। ପୃଥିବୀକୁ ବିଚାର କାଳ ଆସିବା, ପୃଥିବୀ ଉପରେ ଯେଉଁ ବିନଷ୍ଟ କରିବା ସମୟ ଆସିବା ପୂର୍ବରୁ ଯାହା ହୃଦୟରେ ଈଶ୍ୱରଙ୍କର ବାକ୍ୟ ସଞ୍ଚୟ ରଖାହେଇଛି, ଅଗାମୀ କୋପରୁ ସେ ରକ୍ଷା କରିବେ। ହାଲେଲୁୟା। ଏବେ ଆମେ ପ୍ରଥମେ ଦେଖିଲୁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆସିବା ପୂର୍ବରୁ ତୁମର ଅନ୍ତରାଳୟରେ ଗୁପ୍ତ ସ୍ଥାନରେ ପ୍ରବେଶ କର। ତାହେଲେ କ'ଣ ହେବ? ତୁମକୁ ପୃଥିବୀ ବିନାଶ ହେବା ପୂର୍ବରୁ ପ୍ରଭୁ ତୁମକୁ ସଂଗୃହୀତ କରି ଗୋଟେ ପରଫେକ୍ଟ ଜାଗାକୁ ନେବେ। ହାଲେଲୁୟା। ଏବେ ମନୋନୀତ ଲୋକକୁ ପ୍ରଭୁ ନେଉଛନ୍ତି। କିଛି ଦିନ ତଳେ ମୁଁ ଗୋଟେ ଗାଁକୁ ଯାଇଥିଲି। ସେ ଭଉଣୀ ସବୁବେଳେ ଉପବାସ ରହୁଥିଲେ। ତା ଗୀତ ସଂହିତା 148 ପଢ଼ିବାକୁ ଦିଆହେଲା। ପ୍ରଥମ ଦୁଇ ତିନି ଲାଇନ୍ ପଢ଼ିଛି, ପୁରା ସେ ଗଛରୁ ଗୋଟେ ଯେମିତି ଫୁଲ ଗୋଟେ କ'ଣ ଗୋଟେ କପଡ଼ା ତଳେ ଖସିକି ପଡ଼ିଲା ପରି ପଡ଼ି ପଡ଼ି ପଡ଼ିଗଲା। ତାପରେ ତାକୁ ହସ୍ପିଟାଲ ନେଲେ ଆମ୍ବୁଲାନ୍ସରେ। 108 ନମ୍ବର ଡାକିଲେ, ନେଉଛନ୍ତି, ଅଧା ବାଟରେ ସିଏ ପ୍ରାଣ ତାର ଚାଲିଗଲା। ତାର ବାପା ମା କାନ୍ଦୁଛନ୍ତି। ତାଙ୍କ ବାପା ମା 8-9 ଥର ମୁଁ ତାଙ୍କ ଘରେ ଯାଚି ଯାଚି ହେଇକି ପ୍ରାର୍ଥନାରେ ବସ। ତାର ବାପା ଜଣେ ମଦୁଆ। ତାର ତିନିଟା ଝିଅ, ସମସ୍ତ ଚାରିଟା ଝିଅ। ପ୍ରଥମ ଝିଅ ବି ବେକାର ଥିଲା, କିନ୍ତୁ ସେ ଆମେରିକାର ପୁଅକୁ ବାହା ହେବି ବୋଲି ସବୁବେଳେ କହିବ। ଖାଲିରେ ଗୋଟେ ବୃଥା ଇମାଜିନେରୀ, ଗୋଟେ ଭାବନାତ୍ମକ ଯୁଗରେ ବେଶୀ ବି ଅଛନ୍ତି ଏବେ ବି। ଆଉ ମୁଁ ଏମିତି କରିଦେବି, ଏ କାମ ସରିଲେ ଏମିତି ଭୟଙ୍କର ପ୍ରେୟାର କରିବି। ଏ ଦିନ କେବେ ଆଇବ ନାହିଁ। ଖାଲି କବର ବଟାରେ ମାଟି ପକାଇବା ଦିନ ସେବେ। ଏବେ ହିଁ ପରିତ୍ରାଣର ଦିନ। ହାଲେଲୁୟା। ଏବେ ହିଁ ପ୍ରଭୁଙ୍କୁ ଗ୍ରହଣ କରିବାର ଦିନ। ତାକୁ ନେଲା ଭିତରେ, ହସ୍ପିଟାଲ ନେବା ପୂର୍ବରୁ ସେ ଚାଲିଗଲେ। ଆଉ ଜଣେ ମୋର ସାଙ୍ଗ 70,000 ଟଙ୍କା ମୋତେ ଡିପୋଜିଟ୍ କଲେ, ଗୋଟେ ସଭା କର। 2500 2600 ଲୋକ ଆଇଲେ। 2600 ଭିତରୁ 600 700 ବିଜାତି ଆସିଥିଲେ। ଗୋଟେ ଅନ୍ଧ ଆଖି ଦେଖିଲା, ବହୁତ ଲୋକ ଭାବବାଣୀ ହେଲା, ବହୁତ ଲୋକ ମଦ ପାଣିରୁ ଛୁଟକାର ପାଇଲେ। ଏଠୁ ସଭା ସରିଲା ପରେ ଗୋଆ, ଗୟା, ହରିଦ୍ୱାର ଆଉ ବିଭିନ୍ନ ୟୁପି, ବିହାର ଜାଗା ଗଲା। ଘରକୁ ଗଲା ପରେ ବସି ଚା ପିଉଛି। ଚା ପିଇବା ଭିତରେ ତାକୁ ପ୍ରଭୁ ଉଠେଇ ନେଇଗଲେ। ତାର ବାହା ହେଇକରି ବର୍ଷା ହେଉଛି। ପରେ ତାଙ୍କ ସ୍ତ୍ରୀ କାନ୍ଦୁଛି, "ଭାଇ, ତୁମର ସାଙ୍ଗ ଚାଲିଗଲେ।" ମୁଁ କହିଲି, ହଉ। ସେ ଆସିଥିଲେ ମୋ ସହିତ, ଭଲ ଭଲ ରେଷ୍ଟୁରାଣ୍ଟ ଯାଇ ଆମେ ଖାଇଲୁ, ମୋତେ ଭଲ ଡ୍ରେସ୍ କିଣିଦେଲେ, ମୋର ଘନିଷ୍ଠ ସାଙ୍ଗ। ତେବେ ପ୍ରଭୁ ମନୋନୀତ ଲୋକକୁ ସଂଗ୍ରହ କରୁଛନ୍ତି। ତୁମେ ଜାଣିପାରୁନ, କିନ୍ତୁ ପ୍ରଭୁ ତାଙ୍କର ପ୍ରିୟ ଲୋକମାନଙ୍କୁ ଗୋଟେ ଜାଗାକୁ ନେଲା ପରେ, କାହିଁକି ଆଗକୁ ଗୋଟେ ବଡ଼ କ୍ରୋଧ, ପ୍ରଭୁ ତାଙ୍କ ନିଜ ବାସସ୍ଥାନରୁ ଓହ୍ଲେଇ ଆସୁଛନ୍ତି। ହାଲେଲୁୟା। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ପରସିକ୍ୟୁସନ୍ ହେବ, ଦଙ୍ଗା ହେବ, ଗଣ୍ଡଗୋଳ ହେବ। ଏବେ ବି ମଝିରେ ଏଇ କିଛି ଦିନ ତଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାରିଥିଲେ ବୋଲି ସବୁ ଲୋକ ସେଇ ଜନ୍ମା ମେମୋରିଆଲ ଡେରେ ମାରିବେ କହିକି କେତେ ଲୋକ ଭାଇମାନେ ବୁଲି ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର ଲୁଚି ଯାଉଥିଲେ। ଆଗକୁ ଏବେ ମଧ୍ୟ ଗୋଟେ ବାପା ମା ତାର ଝିଅ, ତାର ପୁଅ ସାମ୍ନାରେ ତାର ପାଷ୍ଟର ଜଣକୁ ଜୀବନରେ ମାରିଦେଲେ। ତାର ପୁଅ ଦେଖୁଛି, ତାର ଝିଅମାନେ ଦେଖୁଛନ୍ତି, ମାରିଦେଲେ। ତାଙ୍କୁ ତାଙ୍କର ଜୀବନକୁ ମାରିଲେ, ତାଙ୍କର ଆତ୍ମାକୁ କେହି ମାରିପାରିବେ ନାହିଁ। ହାଲେଲୁୟା। ଏକ୍ଲେସିଆଷ୍ଟିକ୍ 12:7, ଆତ୍ମା ଆତ୍ମା ଦାତା ନିକଟକୁ ଯିବ। ହାଲେଲୁୟା। ଯେ ତୁମର ଶରୀରକୁ ନଷ୍ଟ କରେ, ତାଙ୍କୁ ଭୟ କର ନାହିଁ। ଯେ ତୁମର ଆତ୍ମା ଶରୀରକୁ ଅଗ୍ନିରେ ଧ୍ୱଂସ କରିବେ, ଅଗ୍ନିରେ ପକାଇବେ, ତାକୁ ଭୟ କର। ହାଲେଲୁୟା, ହାଲେଲୁୟା। ପ୍ରଥମ ବିଷୟ ଆମେ ଦେଖିଲୁ କେତେଟା? ସାତଟା ଆଠଟା କାରଣ ମୁଁ ଦେଖେଇବି, ପ୍ରଭୁ କାହିଁକି ତାଙ୍କ ମନୋନୀତ ଲୋକକୁ ସଂଗ୍ରହ କରିବେ। କ'ଣ ପଢ଼ିଲୁ ଆମେ? 26। ଆଜି ମୁଁ ଟିଚିଂ ଦେବି, ପ୍ରିଚିଂ ନାହିଁ। 26ର ସେ ଯିଶାଇୟ 26ର 21 ପଦ କ'ଣ ଲେଖା ଅଛି, ପଢ଼ନ୍ତୁ ଭଉଣୀ। କାରଣ ଦେଖ, କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ କାହାକୁ? ସକାଶେ କେଉଁ ନିବାସୀକୁ? ଏମିତି ପୃଥିବୀ ଗୁଡ଼ିକ ଅଛି। ପ୍ରେଜ୍ ଦ ଲର୍ଡ। ଗୋଟେ ପୃଥିବୀ ବିଷୟ ଆମେ ଜାଣୁଛୁ, କିନ୍ତୁ ପୃଥିବୀ ଗୁଡ଼ିକ। ହାଲେଲୁୟା। ଏବେ ଖୋଜ ଚାଲିଛି, କେଉଁ ଗ୍ରହରେ କି ପ୍ରକାର ଜନ୍ତୁ ଅଛି। ହଁ, ଆମର ପୃଥିବୀରେ ଦୁଇଟା ଆଖି ଆଉ ଦୁଇଟା ଗୋଡ଼। ଏମିତି ପୃଥିବୀ ପରି ବିଲିୟନ ବିଲିୟନ, କେତେ ବିଲିୟନ, କେତେ ଟ୍ରିଲିୟନ ପୃଥିବୀ ତାରା ଗୁଡ଼ାକ ଅଛି। ସେ ଭିତରୁ ତମେ ଛୋଟ ତାରା ଭିତରେ ଅଛ, ଗୋଟେ ଛୋଟ ପୃଥିବୀରେ ଅଛ। ହଁ, ଆମର ଗୋଟେ ଗୋଟେ ଦୂତ ଅଛନ୍ତି। ଏଇଟା ସବୁ ଆଖି, ହାତ ସାରା ଆଖି, ଏଇଟା ସବୁ ଆଖି, ଏଇଟା ସବୁ ଆଖି, ଏଇଟା ସବୁ ଆଖି। ପ୍ରାୟ 7-8 ହଜାର ଆଖି, କେତେ ଆଖି ସେଇଟା ଗଣନା ହେଇନାହିଁ। ଚାରିଆଡ଼େ ଆଖି। ସେମିତି ଲୋକ ତମ ମଧ୍ୟକୁ ପଳେଇ ଆଇବ, କେମିତି କରିବ? ହଁ, ଦେଖିପାରିବ? କିନ୍ତୁ ପୃଥିବୀରେ ଥିବା ତମେ ମୋର କେତେଟା ଆଖି? ପଛରେ ଦୁଇଟା ଅଛି କି? କିନ୍ତୁ ଗୋଟେ ଗୋଟେ ଦୂତ ଅଛି ଦେହ ସାରା ଆଖି। Praise the Lord. ସେଥିପାଇଁ ବାକ୍ୟରେ ତମେ ଆହୁରି ବଢ଼। ହାଲେଲୁୟା। ମଣିଷକୁ ଚାରିଟା ଆଖି ନାହିଁ, ଚାରିଟା ଆଖି ନାହିଁ, ଦୁଇଟା ଅଛି। କେତେ ଲୋକ ଚଷମା ପିନ୍ଧିବା ଲୋକ ହେଲେ ଚାରି ଆଖି ଆ ବୋଲୁଛନ୍ତି, ସେ କଥା କହୁନି ମୁଁ। Praise the Lord. ହୃଦୟରେ ଆଖି ନାହିଁ, ଭିଜିବୁଲ୍ ଯେଉଁଟା ପ୍ରଭୁ ଦେଇଥିବା ଆଖି, ଆତ୍ମିକ ଚକ୍ଷୁ କଥା ନାହିଁ, କିନ୍ତୁ ଆକ୍ଷରିକ ଆଖି ଥିବା ଦୂତମାନେ ଅଛନ୍ତି, ଯାହାର ଜି ଜି କଲେ ଏଇ କରେ ଅଛି, ଘରେ ଯାଇ ପଡ଼ିବେ। ପ୍ରଭୁ ପୃଥିବୀକୁ ଧ୍ୱଂସ କରିବା ପାଇଁ ନିଜ ବାସସ୍ଥାନରୁ ଓହ୍ଲେଇ ଆସୁଛନ୍ତି। ହାଲେଲୁୟା। ଏବେ ଆସିନାହାନ୍ତି, ଆସିବାକୁ ଯାଉଛନ୍ତି। ଦୁଇରେ ଆମେ ଦେଖିବା ତାଙ୍କେ ତାଙ୍କ ନିଜ ପାଇଁ ସଂଗୃହୀତ କରିବେ। ଯୋହନ 14:1 ଲେଖା ଅଛି, ହେ ପ୍ରିୟ ବତ୍ସଗଣ, ଭୟ କର ନାହିଁ, ଆମ୍ଭେ ଯେଉଁ ସ୍ଥାନରେ ଥିବୁ ତୁମକୁ ମଧ୍ୟ ସେଇ ସ୍ଥାନକୁ ନେବୁ। ଯୋହନ 14:1-2 ଲେଖା ଅଛି। କ'ଣ ଲେଖା ଅଛି ପଢ଼ନ୍ତୁ। ହେ ପ୍ରିୟମାନେ, ବାକ୍ୟ କେତେ ଲୋକ ଲେଖନ୍ତୁ, କିଛି ଜଣା ବି ନାହିଁ, ଲେଖୁ ବି ନ, କ'ଣ ଏଇଟା? ପଢ଼ନ୍ତୁ, ଲେଖନ୍ତୁ, ବାକ୍ୟ ହୃଦୟରେ ସଂଗ୍ରହ କରନ୍ତୁ। ତୁମର ହୃଦୟ ଉଦ୍ବିଗ୍ନ ନ ହେଉ। ଉଦ୍ବିଗ୍ନ କ'ଣ? ଏବେ ତୁମେ ଉଦ୍ବିଗ୍ନ ହେଉଛ, ବେଶୀ ସମୟରେ ଘାବରା ହେଉଛ। ହଁ, ଘାବରା ନାହିଁ। ହାଲେଲୁୟା। ଘାବରା ନା ନାହିଁ। Don't be trouble your heart. Hallelujah. ହୃଦୟ ଉଦ୍ବିଗ୍ନ ହେଲେ ଏଠୁ ପାଣି ବାହାରିବ। ଖାଲିରେ ବାହାରୁଛି କି? ଏବେ କାହିଁ ଭଉଣୀ ତୁମେ କାନ୍ଦ ବୋଲେ କାନ୍ଦିବ କି? ତୁମେ କାନ୍ଦ ବାହାରିବ କି ପାଣି? ଯଦି ଗୋଟେ ବାଜିଗଲା ଏଠୁ ପାଣି ବାହାରିବ। କ'ଣ ମୋତେ ମାରିଦେଲା, ଏ ମା, ଆମେ କାନ୍ଦ ବାହାରିବ ଏଠୁ, ବାହାରୁଛି କି ନାହିଁ? ନହେଲେ ଗୋଟେ ଖବର ମାଇଣ୍ଡକୁ ଶୈତାନ ଆଟାକ୍ କଲା, ଏମିତି ତୋର ଘୋଡ଼ାକୁ ଜଣେ ଚୋରେଇ ନେଇଗଲା, ନହେଲେ ତୋର ଏକାଉଣ୍ଟରୁ ସବୁ ଡିପୋଜିଟ୍ ଥିଲା ପଇସା କେହି ନେଇଗଲେ, ତାପରେ କ'ଣ ହେବ? କାନ୍ଦ। ନହେଲେ ହଠାତ୍ ତୁମେ ଯାଉ ଯାଉ ଝୁଣ୍ଟି ଦେବ, ଝୁଣ୍ଟିଲେ କ'ଣ ହେବ? ରକ୍ତ ବାହାରୁଥିବ, ତାପରେ କାନ୍ଦ ବାହାରିବ। ବେଶୀ ବେଳେବେଳେ ତୁମେ ଝୁଣ୍ଟୁଛ, ଆଉ ଜଣେ ଯଦି ହସିଲେ କେମିତି ଲାଗିବ ତୁମକୁ? ତୁମକୁ ଝୁଣ୍ଟିଲା ବେଳେ ଆଉ ଜଣେ ହଉ ରକ୍ତ ବାହାରୁଛି, କେମିତି ଲାଗିବ ତୁମକୁ? ତାକୁ ବେଶୀ ରାଗ ଲାଗିବ। ହଁ, କାନ୍ଦ। ହାଲେଲୁୟା। ଉଦ୍ବିଗ୍ନ ହେଲେ ପ୍ରଭୁ ଏଠି କହୁଛନ୍ତି ଉଦ୍ବିଗ୍ନ ହୁଅ ନାହିଁ, ଲେଖିଛନ୍ତି। ଏ ମୋର ବତ୍ସ, ମୋର ଝିଅ, ମୋର ପୁଅ, ଉଦ୍ବିଗ୍ନ ହୁଅ ନାହିଁ। ହାଲେଲୁୟା। ତାର ତମର ସୃଷ୍ଟିକର୍ତ୍ତା। ହାଲେଲୁୟା। ତମକୁ କହୁଛନ୍ତି କ'ଣ ହୁଅ ନାହିଁ? ଉଦ୍ବିଗ୍ନ ହୁଅ ନାହିଁ। ତଳକୁ କ'ଣ ଲେଖା ଅଛି? ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ତଳକୁ ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମକୁ କହିନଥାନ୍ତି। ତଳକୁ ପଢ଼। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ପୁଣି ମୁଁ ତୁମ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ହାଲେଲୁୟା। ତା ତଳକୁ ଆମେ ପରେ ଦେଖିବା, ମୁଁ ଯେଉଁଠାରେ ତୁମେ ମଧ୍ୟ ସେଇଠାରେ ଥିବ। ହାଲେଲୁୟା। ପ୍ରଭୁଙ୍କର ପ୍ରଥମ ଉଦ୍ଦେଶ୍ୟ କ'ଣ? ହାତୀ, ଘୋଡ଼ା, ଯୋଡ଼ି ଯୋଡ଼ି, ସିଂହ, କୁକୁର, ବିଲେଇ ସବୁ ତିଆରି କଲା ପରେ ମନୁଷ୍ୟକୁ ମାଟିରୁ ତିଆରି କଲେ, ଆଉ ନାକରେ ଫୁଙ୍କ ଦେଲେ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ମନୁଷ୍ୟ କୋଉଠୁ? ମାଟିରୁ। ହାଲେଲୁୟା। ମାଟିର ଶରୀର ମାଟିରେ ମିଶିବ। Praise the Lord. ଜୋର ସେ କୁହ ହାଲେଲୁୟା। ଆଉ ଥରେ କୁହ, 5-6 ଥର କୁହ ହାଲେଲୁୟା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ମାଟିର ଶରୀର ମାଟିକୁ ଯିବ। ହାଲେଲୁୟା। କିନ୍ତୁ ଆତ୍ମା ଆତ୍ମାଦାତା ପାଖକୁ ଯିବ। ତାପରେ ବିଭିନ୍ନ ବିଷୟ ଆମ ବାଇବଲରେ ବହୁତ ଅଛି। ରକ୍ତ ପ୍ରଥମ କରନ୍ତି 15 ଯେ ଖୋଲିଥିବେ, 50, 51, 52, ମାଂସ, ରକ୍ତ ମାଂସ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବ ନାହିଁ, କିନ୍ତୁ ଆମମାନଙ୍କୁ ଗୋଟେ ରୂପାନ୍ତରିତ ଶରୀର ଦେବେ। ହାଲେଲୁୟା। ଶରୀର ଥିବ କିନ୍ତୁ ରକ୍ତ ନଥିବ। ହାଲେଲୁୟା। ଏ ଶରୀର କି ଶରୀର ଦେବେ? ଗୌରବମୟ ଶରୀର। ସମସ୍ତଙ୍କୁ ଗୌରବମୟ କି ଶରୀର? ଏବେ ରକ୍ତ ଅଛି, ଅଛି ନା ନାହିଁ? ରକ୍ତ ଅଛି ନା? ରକ୍ତ ଥିବା ରକା ବାହାରୁଛି ନା? ଏଇ ମୁଇଁ ଜନ୍ ସିନା, ମୁଇଁ ବିଗ୍ ଶୋ। ଏ ଦେଖିବ, ପିଲାମାନେ ବି ମାଡ଼ଗୋଳ ହେଉଛନ୍ତି। ଏ ମୋତେ ଏମିତି କହିଲୁ। ଏବେ ଇସ୍ରାଏଲ ଇରାନ ଚାଲିଛି ଯୁଦ୍ଧ। କିନ୍ତୁ ଇସ୍ରାଏଲକୁ ରାସ୍ତାର ଗୋଟେ ପ୍ରତିବନ୍ଧକ ପଥର ସଦୃଶ୍ୟ ରାସ୍ତାରେ ରଖାଯିବ। ଯେଖରି ଲେଖା ଅଛି, ଯେମିତି ବଡ଼ ଚକି ପଥର ସଦୃଶ୍ୟ ରାସ୍ତାରେ ରଖାଯିବ। ସେପଟ ସାରା ବିଶ୍ୱ ପାଇଁ ଇସ୍ରାଏଲ ଗୋଟେ ପ୍ରତିବନ୍ଧକ ପଥର ସଦୃଶ। ଗୋଟେ ବଡ଼ ପଥର ରାସ୍ତାରେ ରଖିଲେ ଗାଡ଼ି ଏପଟ ଯାଇପାରିବ, ସେପଟ ଯାଇପାରିବ ନାହିଁ, ବିଶୃଙ୍ଖଳା ହୁଅ ନାହିଁ। Praise the Lord. ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ସାରା ଜଗତକୁ ପ୍ରଭୁ ଏ ପୃଥିବୀ ଏ ଭଳିଆ ରହିବ ନାହିଁ। ହାଲେ ଲୋୟା। ତମେ ଆଉ ଗୋଟେ ଜଗତର। ହାଲେ ଲୋୟା। ଇସ୍ରାଏଲକୁ ମୋର ଜ୍ୟେଷ୍ଠ ପୁତ୍ର ସଦୃଶ କରିବା। ଆମର ଚକ୍ଷୁ ପଲର, ଚକ୍ଷୁର ସେ କଳା ଯେଉଁ ଜିନିଷ, ଆପଲ୍ ଅଫ୍ ଆଇସ୍, ଏ କଳା ଜିନିଷ କ'ଣ କହିବେ? ଚକ୍ଷୁର, ହଁ, ପୁତଲି, ପୁତଲା। आँखों पुतली ହିନ୍ଦୀରେ କହୁଛନ୍ତି। आँखों की पुतली जैसा तूने अब तक संभाला मुझे, गिन गिन के स्तुति करूं। ଏ ଗୀତ ଜାଣିଛନ୍ତି? ହାଲେ ଲୋୟା। ତମେ ବେଶୀ କ୍ୟାସେଟ୍ ଗୀତ ଗାଉଛ। ଏମିତି ଗୀତ ନାହିଁ। ଆରାଧନା, ହାଲେ ଲୋୟା। ଯେଉଁ ଗୀତ ତମକୁ ଆତ୍ମାରେ ପ୍ରାଣରେ ଖୁସି କରିପାରିବ, ସେଇ ଗୀତ ଗାଇବ। ହାଲେ ଲୋୟା। ସ୍ୱର୍ଗରେ ଭିକାରୀମାନଙ୍କୁ ଜାଗା ନାହିଁ। ସ୍ୱର୍ଗରେ ଭିକ ମାଗବା ଜାଗା ନାହିଁ। ସେଠି ତୁମେ ମାନେ ରାଜକୀୟ ଯାଜକ, ପବିତ୍ର ଜାତି। ହାଲେ ଲୁୟା। ସେଠି ପବିତ୍ର ଜାତି ମାନଙ୍କର ସ୍ଥାନ। ହାଲେ ଲୁୟା। କେତେ ଲୋକ ଗୀତ ଗାଇ ପାରିଲେ ନାହିଁ। ପ୍ରକାଶିତ ଲେଖା ଅଛି, କେତେ ଜଣ ସେଠି ସେ ଗୀତ ଗାଇ ପାରିଲେ ନାହିଁ। ହାଲେ ଲୁୟା। ପଢ଼ନ୍ତୁ, ମୁଁ ଯୋଉ ସ୍ଥାନ, 3 ପଦ ପଢ଼ନ୍ତୁ, 14ର 3। ପୁଣି ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ 4 ପଦ ପଢ଼ନ୍ତୁ। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭେମାନେ ଜାଣ। ଓକେ ଓକେ ପରେ ଘରକୁ ଯାଇ ପଢ଼ିବେ। ସମସ୍ତେ ବାଇବଲ ଧରି ଆସନ୍ତୁ, ନୋଟ୍ ନିଅନ୍ତୁ। Praise the Lord. ବାକ୍ୟରେ ବଢ଼ିବା ଦରକାର। ପ୍ରକାଶିତ 3:10ରେ ଯାହାଠାରେ ଈଶ୍ୱରଙ୍କର ବାକ୍ୟ ଅଛି। ଓକେ ଓକେ ତୁମକୁ ଆଜି ଟିଚିଂ ହିଁ ଦିଆହେବ। ତୁମେ ବାଇବଲ କ୍ଲାସ୍ ରଖିବ। ରାପଚର କ'ଣ, ପ୍ରି ଟ୍ରିବୁଲେସନ୍ କ'ଣ, ଗୁପ୍ତ ଆଗମନ କ'ଣ, ଦ୍ୱିତୀୟ ଆଗମନ କ'ଣ, ଆଉ ନୂଆ ସ୍ୱର୍ଗ ନୂଆ ପୃଥିବୀ କ'ଣ, ମୁଁ ତୁମ ପାଇଁ ଟାଇମ୍ ଦେବି। ହାଲେଲୁୟା। ମୋତେ କିଛି ଦେବା ଦରକାର ନାହିଁ। ତୁମ ଘରକୁ ଆଇଲେ ଗୋଟେ କପ୍ ଚା ଦେଲେ ଯଥେଷ୍ଟ। ସେଇଟା ତୁମର ଲାଞ୍ଚ ହେଲା। ଯଦି ରଖିବ, ବାକ୍ୟରେ ବୃଦ୍ଧି ପାଇବାର ଅଛି। 3:10 କ'ଣ ଲେଖା ଅଛି ପଢ଼ନ୍ତୁ। ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ହଁ। ଏ ହେତୁ ପୃଥିବୀ ନିବାସୀମାନଙ୍କ ଏ ହେତୁ ପୃଥିବୀ ନିବାସୀ। ଏଠି ଆଉ ସମସ୍ତେ ଦେଖନ୍ତୁ, କାହାକୁ? ତମେ ପୃଥିବୀର, ତମେ ପୃଥିବୀର କି ବହୁମୂଲ୍ୟ ରକ୍ତରେ କ୍ରୟ ହୋଇଥିବା ଗୋଟେ ଅନ୍ୟ ରାଜ୍ୟର ଲୋକ। ତୁମେ ଯଦି ଜଗତର ହେଇଥାନ୍ତ, ଜଗତ ତୁମକୁ ପ୍ରେମ କରିଥାନ୍ତା। ମୁଁ ତୁମକୁ ନିଜ ରକ୍ତ ଦ୍ୱାରା କିଣିଅଛି, ସେଥିପାଇଁ ଜଗତ ତୁମକୁ ଘୃଣା କରିବ। ତୁମେ କେଉଁଠିର ଲୋକ? ସ୍ୱର୍ଗର। ଖାଲି କଥା ହେଇଦେଲେ ହେବ ନାହିଁ। ଈଶ୍ୱରୀୟ ଗୁଣ ତୁମ ଭିତରେ ରହିବାର ଅଛି। ଖ୍ରୀଷ୍ଟଙ୍କ ମନ ଯେପରି ସେପରି ରହିବାର ଅଛି। ପଥୁରିଆ ହୃଦୟ ଦୂର ହେବାର ଅଛି। ହାଲେ ଲୁୟା। ପଥୁରିଆ ହୃଦୟ ଦୂର ହେବାର ଅଛି। ହେ ଜି, ଆମେ ତୁମକୁ ଗୋଟେ ମାଂସମୟ ହୃଦୟ ଦେବା। କି ହୃଦୟ? ପଥୁରିଆ ହୃଦୟ ତୁମ ଠାରୁ କାଢ଼ି ଦେବା। ହାଲେ ଲୁୟା। ବାଇବଲ ଲେଖା ଅଛି ନା? ଆଉ ତୁମେ ପ୍ରଚାର କର, ସେମାନଙ୍କର ଆତ୍ମା ରକ୍ଷା ପାଇବା ପାଇଁ ପ୍ରଚାର କର। ଯଦି ନ କରିବ, ତାର ପଡ଼ୋଶୀର ରକ୍ତର ଦାୟୀ ତୁମେ ନେବ। ତୁମର ଇଚ୍ଛା କ'ଣ? ଅନ୍ୟମାନଙ୍କୁ ପ୍ରଚାର କରିବା। କରୁଥାଅ। ହାଲେ ଲୁୟା। ହଁ, ପୃଥିବୀ ନିବାସୀମାନଙ୍କୁ ଯେଉଁ କ'ଣ ଅଛି, ଲେଖା ଅଛି, ପଢ଼। କରିବା ନିମନ୍ତେ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାହାକୁ କାହାକୁ ଏଇଟା କେତେ ଜଣକୁ? ଏଆଡ଼େ ମା ମାନେ ଶୁଣୁନାହାନ୍ତି। ମୋର ମାଇକ୍ ଆକ୍ଚୁଆଲି ଖରାପ ହେଲା, ଗୃହ ମାଇକ୍, ସେଇଟା ମୁଁ ଆଣିଥାନ୍ତି ଆକ୍ଚୁଆଲି। ଏଆଡ଼େ ଶୁଣୁଛନ୍ତି ମା ମାନେ? ତୁମକୁ ଗୋଟେ ବାସସ୍ଥାନ, ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟେ ଭଲ ଘର ଦରକାର, ଭଲ ଖାଦ୍ୟ ଦରକାର, ଭଲ ଖ୍ରୀଷ୍ଟୀୟ ଜୀବନ ଦରକାର। ପ୍ରେଜ୍ ଦ ଲର୍ଡ। ପିଲାମାନଙ୍କ ଇଆଡ଼େ ଆଉ ବୋଲେ ସିଆଡ଼େ ଯାଉଛନ୍ତି, ସିଆଡ଼େ ଆଉ ବୋଲେ ଇଆଡ଼େ ଆସୁଛନ୍ତି। ରାତି 12ଟା ଘଣ୍ଟା ଯାଏ ମୋବାଇଲରେ ସେ ସର୍ଟ ଭିଡ଼ିଓ ଯାକ ଦେଖି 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 ଶୈତାନ ବନ୍ଧନ ଯାକ ଫିଟିବାର ଅଛି। ହାଲେ ଲୋୟା। ବଞ୍ଚିଥିବା ଯାଏ ଖୁସି ଆନନ୍ଦରେ ବଞ୍ଚ। ହାଲେ ଲୋୟା। ଭଲ ଘରେ ରୁହ। କାଲିକି କ'ଣ ହେବ ତୁମେ ଜାଣିନାହ। ଆଜି ଭଲ ବିଷୟ ପ୍ରଭୁ ଠାରୁ ପ୍ରାପ୍ତ ହେଇ ତୁରୀ ଧ୍ୱନି ହେଲା ବେଳକୁ ସେଠିକୁ ତମେ ଯିବାର ଅଛି। ତେଣୁ ପୃଥିବୀ ନିବାସୀ ନିକଟକୁ ଯେଉଁ ପରୀକ୍ଷା କାଳ, ପଢ଼, ପଢ଼ନ୍ତୁ। ପୃଥିବୀ ନିବାସୀମାନଙ୍କୁ। ପୃଥିବୀ ନିବାସୀ କାହାକୁ? ଏବେ ପୃଥିବୀ ନିବାସୀ କିଏ? ମୁସଲିମ, ତେଲୁଗୁ, ବଙ୍ଗାଳୀ, ହିନ୍ଦୁ, ନାମଧାରୀ ଖ୍ରୀଷ୍ଟିଆନ, ନାମଧାରୀ ପେଣ୍ଟିକଷ୍ଟ, ସବୁ ଲୋକ ପୃଥିବୀରେ ଥିବା ଲୋକମାନଙ୍କ ଉପରେ। ପଢ଼ନ୍ତୁ, ଫଟାଫଟ ପଢ଼। ପରୀକ୍ଷା କରିବା ନିମନ୍ତେ। ପୃଥିବୀ ନିବାସୀକୁ ପରୀକ୍ଷା, ପ୍ରଭୁ ସ୍ୱର୍ଗରୁ ନିଜେ ଓହ୍ଲେଇ ଆସିବେ ପୃଥିବୀ ନିବାସୀକୁ ପରୀକ୍ଷା କରିବା ନିମନ୍ତେ। ସମସ୍ତ ଜଗତ ଉପରକୁ। କେତେ, କାହା କାହାକୁ? କରୋନା କେତେଟା ଜାଗାରେ ହେଲା? ଗୋଟେ ଜିଲ୍ଲା ବନ୍ଦ ହେଲେ ରାସ୍ତା ଟ୍ରକ୍ ଭର୍ତ୍ତି ହେଇଯାଉଛି, ଟ୍ରକ୍ ଜାମ୍ ହେଇଯାଉଛି, ବସ୍ ଜାମ୍ ହେଉଛି। କରୋନା ହେଲାରୁ ସାରା ଘର ସବୁ ତାଲା ପକେଇ ଯାହାର ଘରେ ସେ ରହିଲେ। ପୃଥିବୀକୁ ପ୍ରଭୁକୁ ଧ୍ୱଂସ କରିବାକୁ ଏକ ସେକେଣ୍ଡ ଲାଗିବ ନାହିଁ। ହାଲେଲୁୟା। ବଡ଼ ବଡ଼ ଢିଙ୍ଗ ମାରୁଛନ୍ତି, ଏଇ ମୁଁ ଅମକ ମୁଁ, ସେଇଟା କାମ ଦେବ ନାହିଁ। ରାଜା ମହାରାଜା ବି ପାହାଡ଼ରେ ଲୁଚି ଯିବେ, ଲେଖା ଅଛି। ଆଉ ଗୋଟେ କଙ୍କଡ଼ା ବିଛା ପରି ବିଛା ଦଂଶିବ, it will hurt you. ସେଇଟା 5-6 ମାସ ପୀଡ଼ା ରହିବ। ତା ପୂର୍ବରୁ ମଣ୍ଡଳୀକୁ ନେଇ ଯାଇଥିବେ। ହାଲେଲୁୟା। ପୃଥିବୀ ନିବାସୀମାନଙ୍କୁ ଯୋଉ ସମସ୍ତ ଜଗତ ସମସ୍ତ ଜଗତକୁ ଯେଉଁ ପରୀକ୍ଷା ଯୋଉ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବା। କେତେ ଲୋକ ବିଲକୁଲ ବୁଝୁନ? ଶୁଣନ୍ତୁ, ପୃଥିବୀ ନିବାସକୁ ଯୋଉ ବିପତ୍ତିର କାଳ ଆସିବ, ସେଥିରୁ ଆମ୍ଭେ ତୁମକୁ କ'ଣ କରିବା? କେଉଁମାନଙ୍କୁ? ବିଶ୍ୱାସୀକୁ ନାହିଁ। ପୃଥିବୀ ଶୈତାନ ବି ବିଶ୍ୱାସୀ କରୁଛି। ଶୈତାନ ବି ବାକ୍ୟ ବିଶ୍ୱାସ କରି ଥର ହରଉଛି। ଯେକୁ ଲେଖା ଅଛି, ମୋର ଧୈର୍ଯ୍ୟର ବାକ୍ୟ ତୁମେ ରଖିଥିବାରୁ। ହାଲେଲୁୟା। ହୃଦୟରେ ବାକ୍ୟ ଅଛି? ହାଲେଲୁୟା। ଅଛି କି ଈଶ୍ୱରଙ୍କର ବାକ୍ୟ? ହାଲେଲୁୟା। ତମ ହୃଦୟରେ ଥିବା ସକାଶୁ ପୃଥିବୀ କାଳ, ପୃଥିବୀ ନିବାସୀକୁ, ସାରା ଜଗତକୁ ଯେଉଁ ବିପତ୍ତିର କାଳ ଆସିବ, ସେଥିରୁ ଆମେ ତୁମକୁ କ'ଣ କରିବା? ରକ୍ଷା କରିବେ। ହାଲେଲୁୟା। କାହିଁ? ସେଥିପାଇଁ ଆମେ ବାକ୍ୟ ଶୁଣୁଛୁ। ଏଫିସୀୟ 5:26-27, ଘରୁ ଘରୁ ଯାଇ ପଢ଼ିବେ। ତ ବାକ୍ୟ କ'ଣ? ଜଳ ସଦୃଶ୍ୟ ତମକୁ ପ୍ରକ୍ଷାଳନ କରେ। ସେଥିପାଇଁ ଯଦି ଏଇ ଟପିକ୍ ତମେ ସନ୍ଧ୍ୟାରେ ରଖିବାକୁ ଚାହୁଁଛ କି? ଆଜି ମୁଁ ରହିବି ତମ ଗାଁରେ। ପ୍ରେଜ୍ ଦ ଲର୍ଡ। ସନ୍ଧ୍ୟାରେ ପ୍ରେୟାର ରଖିବା କି? Hallelujah. Oh my God, praise the Lord. ମୋର ନିଜ ଭଲ ଚାଷ କି ଖାଇଲାସ କି ମୁନି ମାନେ, ଏଇଟା ମୋତେ ବେଶୀ ଶୁଣିବାକୁ ଇଚ୍ଛା। ଭାତ ଖାଇଲାସ କି, କେନ୍ତା ଅଛାସ, କୁନ୍ତି ଯିବାସ, ଓଦରି ଗଲା, ପଡ଼ିଗଲା, ଏଇଟା ଯାକ ଶୁଣିଲେ ମୋତେ ବେଶୀ ଖୁସି ଲାଗୁଛି। ମୋର ନିଜ ଭାଷାରେ ମୋତେ ବଢ଼ିଆ ଲାଗୁଛି। କିଏ କିଏ ସନ୍ଧ୍ୟା ଖାଏ ଭାତରେ କହ? ଆଉ ଗୋଟେ ଫ୍ୟାନ୍, କାର କାର ଘରେ ଟେବୁଲ୍ ଫ୍ୟାନ୍ ଅଛି, ଆଣନ୍ତୁ। ନିଜର ଘର 30 ଲକ୍ଷର ବନଉଛନ୍ତି, ଆଠଣା ଚାରଣା ପକାଉଛନ୍ତି। ସେଥିପାଇଁ ବହୁତ ଲୋକ ଅଭାବ ବୁଣ। ହାଲେଲୁୟା। ଯୋଉ ମାପରେ ଦେବ, ଧନୀ ହେବାର ରହସ୍ୟ ମୁଁ କହିବି। ହାଲେଲୁୟା। ମଝିରେ ମୋ ପ୍ରଭୁ କହିଲି, ନାଇଁ ପ୍ରଭୁ, ମୋତେ ଯାହା ମିଳିବ 90 ଖର୍ଚ୍ଚ କରିବି, 90 ଆଉ 10% ରଖିବି। ପ୍ରଭୁ କହିଲେ, 10 ନାଇଁ, ସବୁ ଦେଇଦେ। ମୁଁ ସବୁ ସେବାରେ ଦେଉଛି, ତାର 10 ଗୁଣ ଅଧିକ ମୁଁ ପାଉଛି। ହାଲେଲୁୟା। ଯେ ଯେପରି ଭାବେ ସେ ସେପରି ଅଟେ। ପ୍ରେଜ୍ ଦ ଲର୍ଡ। ନାଇଁ, ମୁଁ ଚାରୁ ପାଣି ପିଇଲେ ଚଳିଯିବ, ପଖାଳ ଭାତ ପଖାଳ ହିଁ ଦେବେ, ମୁଁ ଭଲଟା ଖାଇବି ପ୍ରଭୁ। ମନ ଭିତରେ ହୃଦୟରେ ଭାବିଲ, ସେଇଟା ହିଁ ପ୍ରଭୁ ତମକୁ ଦେବେ। ଯେ ଯେପରି ଭାବେ ସେ ସେପରି ଅଟେ। ସମସ୍ତେ କୁହ, ଯେ ଯେପରି ଭାବେ ସେ ସେପରି ଅଟେ। ଏ ପ୍ରଭୁ, କେମିତି ବଞ୍ଚିବି, କେମିତି ମରିବି? ମରିବାକୁ ଜାଣୁନ, ଏଇଠି ଲଗାଇଲେ ମରିବ। କେମିତି ଖାଇବି? ଖାଇବାକୁ ବି ଜାଣୁନାହିଁ। କେମିତି କନ୍ଦା ବୋବା ସରକାର ଅଛି କି? ଆନନ୍ଦ ଆନନ୍ଦ କିପରି କହିବି କେତେ ଆନ ଗୋଟେ ବିବାହ ଭୋଜ। ଏଇଟା ସରିନାହିଁ, ମୁଁ ଦୁଇ ତିନିଟା ପଏଣ୍ଟ ଖାଲି କହୁଛି। ସାତଟା ପଏଣ୍ଟ ସନ୍ଧ୍ୟାକୁ ସରେଇବା। ଟିକେ ଅଧିକ 2 ଘଣ୍ଟା ଟାଇମ୍ ଦିଅ। ହାଲେଲୁୟା। ମୋତେ ଟିକେ ଜାଗା ଇଆଡ଼େ ଛାଡ଼ିଦିଅ, ସବୁ ଲୋକ ଇଆଡ଼େ ବସ, ଫ୍ୟାନ୍ ଗୋଟେ ଲଗାଅ। କେତେ ଜାଗାକୁ ମୁଁ ଗାଡ଼ି ଭଡ଼ା କରି ଫ୍ୟାନ୍ ବି ଧରି ଯାଉଛି, ଟମାଟୋ ଧରି ଯାଉଛି। ତାଙ୍କ ଘରେ ଚା ନଥିବ ବୋଲେ ଚା ଚା ପତି ଧରିକି ଯାଇ ପିଇ କରି ସେଠି ପ୍ରଚାର କରୁଛି। ହାଲେଲୁୟା। ସେଇଠି ଏଠି ଗୋଟେ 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 ଭିଡ଼ି ଥାଉଛନ୍ତି, ଦେଖିଛ? ଭିକାରୀ ମାନେ ଗାଁ ନ ହେଇଥିଲେ ବି ଧଡ଼ାଟା ଭିଡ଼େଇଛନ୍ତି। ଆମା ଆମା ଅଛ କି ବୋଲେଛନ୍ତି, କହୁଛନ୍ତି କି ନାଇଁ? ମାତ୍ର ସୁସ୍ଥ ଥାଉଛନ୍ତି। ବମ୍ବେରେ ଗୋଟେ ଭିକାରୀଠୁ ଧରିଲେ 8 କୋଟି ଟଙ୍କା। ଗୋଟେ ଗୋଟେ ଭିକାରୀ ଧନୀ ଭିକାରୀ ଅଛନ୍ତି। ସ୍ୱର୍ଗରେ ପ୍ରଭୁ ଯୀଶୁ ଆଇଲି, ହଁ, କୋଉଠୁ? ରାୟଗଡ଼ାରୁ ଆଇଲି, କାଶୀପୁରରୁ ଆଇଲି, ଅଛ କି? ଏମିତି କି ସେଠି ତମେ ହାଲେଲୁୟା, ରାଜକୀୟ ଯାଜକ ମାନଙ୍କର ଜାଗା ସେଠି। ହାଲେଲୁୟା। ଏବେ ଯୋଉ ଭାଇ ଯାଇଛି, ତମକୁ କଷ୍ଟ ଲାଗୁଛି, କିନ୍ତୁ ସେ ଆନନ୍ଦରେ ଅଛି ସେଠି। ହାଲେଲୁୟା। ପ୍ରକାଶିତ 21ରେ କି ଜାଗା ସେଟା? ସେଇ ସୁନାର ପଥରେ ଚାଲିବା ଆମେ ରେ। ଏ ଗୀତ ଜାଣିଛ ତମେ? କାନ୍ଦ ବାବା ଗୀତ ଜାଣିଛ? ଆମର ବିଶ୍ୱ ଆଡ଼େ ପହଞ୍ଚିବା ପ୍ରିୟ ଦେଶେ, ଦେଖିବା ପ୍ରିୟ ପ୍ରଭୁଙ୍କୁ। ସମସ୍ତେ ଗାଅ। ପହଞ୍ଚିବା ପ୍ରିୟ ଦେଶେ, ଦେଖିବା ପ୍ରିୟ ପ୍ରଭୁଙ୍କୁ, ମହିମା ରୂପ ଶରୀରେ, ମହିମା ରୂପ ଶରୀରେ। କି ଦେଶ ସେ ଦେଶ? ସୁନାର ଦେଶ। ହାଲେଲୁୟା। ପ୍ରକାଶିତ 21 ପଢ଼ନ୍ତୁ। ହାଲେଲୁୟା। ପୁରା ସୁନାର ଦେଶ। ଏ ଗେନ୍ଦିଆ ରାସ୍ତା ନାହିଁ। ଆଉ ମୋତେ ଇଣ୍ଡିଆର ରାସ୍ତା ବେଶୀ ଖରାପ। ଆମେରିକାର ଗାଁ ମାନେ ବି ରାଷ୍ଟ୍ରପତି ଭବନ ପରେ। ଆମେରିକାର ଗାଁ ୟୁଟ୍ୟୁବରେ ମାର, ଜଣ ଜଣକୁ 200 ଏକର ଜମି। ଅଷ୍ଟ୍ରେଲିଆରେ ଆମ ଗାଁର ପିଲା ଜଣେ ଅଷ୍ଟ୍ରେଲିଆ ରହୁଛି, ଜଣ ଜଣକୁ 200 ଏକର ଜମା। ଗୋଟେ ଆମେରିକାର ମୋର ଜଣେ ସାଙ୍ଗ ପଚାରିଲି, ତୋର କେତେ ଇନକମ୍ ମାସକୁ? ନାହିଁ, କ୍ଷୀରରେ 2 ଲାଖ ପାଉଛି, କ୍ଷୀର ବିକ୍ରିରେ, ଆଉ ଭେଣ୍ଡି ଫେଣ୍ଡି ଟମାଟୋ ବିକି ସେଇଟା 2 ଲାଖ ପାଉଛି। ଆହୁରି କ'ଣ? ଆଉ ମୋର ଚାକିରି ସେଇଟା ଗୋଟେ 5 ଲାଖ ମିଳୁଛି। ଚାରି ପାଞ୍ଚ କେତେ? 9 ଲକ୍ଷ। ଏ ଏରିଆର ମୁଇଁ ଗରିବ ଲୋକ କହୁଛି, ତାର ବେଶୀ ଜାଗା ଅଛି। ତାଙ୍କ ଘରେ ଆଣ୍ଠୁ ଭାଙ୍ଗି ସନ୍ଧ୍ୟାରେ ପ୍ରାର୍ଥନା ହେବ। ହାଲେଲୁୟା। ଏବେ ବି ଏଦନ ଉଦ୍ୟାନ ପରି ସୌନ୍ଦର୍ଯ୍ୟ ଜାଗା ୟୁରୋପ, ଆମେରିକା, ଅଷ୍ଟ୍ରେଲିଆର ଅଛି। ସେମାନେ ଯୀଶୁକୁ ପାଇଛନ୍ତି ଆଉ ଦାନ ଦେଉଛନ୍ତି। ଆମର କାହା ଘରକୁ ଗଲେ ସେ ପାଷ୍ଟର ଆଜ୍ଞା ଆଇଲା, ମୁଢ଼ି ଟିକେ ଆଣେ, ଟମାଟୋ ଟିକେ ଖା, ସେ ଡିକା ସେ ଟିକେ ପିଇ, ଏତିକି। ତୁମେ ଯାହା ବୁଣିବ। ହାଲେଲୁୟା, ହାଲେଲୁୟା। କାହାକୁ ପୃଥିବୀରେ ବଞ୍ଚିଥିବା ଯାଇ ଧନୀ ବଞ୍ଚିବାକୁ ଇଚ୍ଛା? ହାଲେଲୁୟା। କାର କାର ଆଇବାକୁ ଇଚ୍ଛା? ମୁଁ ଆକ୍ଚୁଆଲି ଏସି ଚର୍ଚ୍ଚରେ ପଢ଼ିଛି। ଏଠି କେତେ ପାଣି ବାହାରିଲାଣି। ମୁଁ କାଲକାଟା ଏଜିର ଷ୍ଟୁଡେଣ୍ଟ। 10 ମହଲା, 10 ମହଲା ତିନିଟା, ଫୁଲ୍ ଏସି। ସେଇଟା 99ର ଷ୍ଟୁଡେଣ୍ଟ ମୁଁ। ଏବେ ବି କେତେଟା ଘର ଯାଉଛି, ଘରେ ଏସି, ବାହାରେ ଏସି। ମୁଇଁ ବେଳେ ବେଳେ କମ୍ବଳ ଗୋଟେ ଧରିଥାଉଛି ବେଗରେ, ସାନ ବ୍ଲାଙ୍କେଟ୍। ଓ ଘୋଡ଼େଇ ହେବା କି ନୁନି ମାନେ। ଦରିଦ୍ର କ'ଣ ପାଏ? କ'ଣ ପାଇଁ ଦରିଦ୍ର? ତୁମେ ଦେଉନାହ, ସେଥିପାଇଁ ପାଉନାହ। ହାଲେଲୁୟା। ଯେଉଁ ମାପରେ ଦେବ, ସେଇ ମାପ ହଲେଇ ଝୁଲେଇ ଉଛୁଳି ଗଲା ପରେ ସେ ଫେରେଇବେ। ହାଲେଲୁୟା, ହାଲେଲୁୟା। ଯଦି ତୁମେ ଦାନ ଦଶମାଂଶ ଦଉନାହ, ହସ୍ପିଟାଲରେ ଦେବ ଗ୍ୟାରେଣ୍ଟି, କୋର୍ଟ କଚେରୀରେ ଦେବ, ମେଡ଼ିକାଲ ଷ୍ଟୋରରେ ଦେବ। ହାଲେଲୁୟା। ଆମକୁ ପରୀକ୍ଷା କର, ଆମେ ତମର ସମ୍ପତ୍ତି, ତମର ଟ୍ରେଜର। ଗୋଟେ ଟ୍ରେଜର କହୁଛନ୍ତି, ଗୋଟେ କୋଟୁ, କୋଟୁ ଆମର ଭାଷାରେ କୋଟୁ। ହଁ, କୋଟୁ ଧାନ ଫାନ ସିକ୍ରେଟ୍ ଜିନିଷ ଅଛି। ଆମ ଘରେ କୋଟୁ ଥିଲା, ସୁନା ରୂପା ସେଠି ରଖୁଥିଲେ ଆମ ବାପା। ଆମ ଗାଁରେ 100 ଟଙ୍କାକୁ 5 ଟଙ୍କା କଣତର ଦେଉଥିଲେ ଲୋକ, ସୁନା କିଣୁଥିଲେ। କଣ୍ଟବନ୍ଧା ସେ ଯେ ମେଖଳେଇ ପାରିଲା ନାହିଁ, ସେଇଟା ଆମର ହେଇଗଲା। ହଳଦୀ କିଣୁଥିଲେ, ଧାନ କିଣୁଥିଲେ। ଧନୀମାନେ ଆମ ଘରୁ ପଇସା ନେଉଥିଲେ। You will be my treasurer. Hallelujah. ତୁମେ ମୋର ସଞ୍ଚିତ ଧନ ସଦୃଶ ହେବ। ହାଲେଲୁୟା। ପ୍ରଭୁ କ'ଣ କହିଛନ୍ତି? ଯଦି ତୁମେ ମୋର ବାକ୍ୟ ମାନିବ, ମୋ ବାକ୍ୟ ତୁମଠାରେ ଅଛି, ତୁମେ ମୋର ସଞ୍ଚିତ ଧନ ସଦୃଶ ହେବ। ପୃଥିବୀର ତୁମେ ଧନୀ ବ୍ୟକ୍ତି ହେବ, ଋଣ ଦେବା ଲୋକ ହେବ, ଋଣ ନେବା ଲୋକ ନା। ଏ ଗରମରେ ପାରୁନାହିଁ ମୁଁ। ପ୍ରେଜ୍ ଦ ଲର୍ଡ। ଏସି ଚର୍ଚ୍ଚ ତୁମକୁ ଦରକାର, ବଡ଼ ଚର୍ଚ୍ଚ ଦରକାର। ହାଲେଲୁୟା। ଆଜିଠୁ ପ୍ରଭୁ, ମୁଁ ବଞ୍ଚିଥିବା ଭିତରେ ଗୋଟେ ମଣ୍ଡଳୀ ହେଲେ ତିଆରି କରିବି। ପ୍ରେଜ୍ ଦ ଲର୍ଡ। 100ଟା ଟିଣ ହେଲେ କିଣିଦେବି। କାଲିକି ତୁମର ଆକାଉଣ୍ଟରେ ଲାଖ ଲାଖ ଟଙ୍କା ଆଇବ, ମନେ ରଖନ୍ତୁ। ହାଲେଲୁୟା, ହାଲେଲୁୟା। ତୁମର କୋଟୁ, ତୁମର ଟ୍ରେଜର ଉଛୁଳି ଉଠିଗଲା ପରି, ରଖିବାକୁ ଜାଗା ନିଅଣ୍ଟ ହେଲା ପରେ ମଲାଖିରେ ଲେଖା ଅଛି, ଆମେ ଦେବୁ ନା ନାହିଁ ପରୀକ୍ଷା କର, ପ୍ରଭୁ କହିଛନ୍ତି। ହାଲେଲୁୟା। ଆମେ ତୁମକୁ ଫେରଉଛୁ କି ନାହିଁ, ଆମକୁ ପରୀକ୍ଷା କର। ଧନ୍ୟବାଦ ରହସ୍ୟ, ଏଇଟା କେବେ ଆଉ ଗୋଟେ ଟପିକ୍। ପ୍ରେଜ୍ ଦ ଲର୍ଡ। ଆଜି ଆମେ କ'ଣ ଦେଖିଲୁ? ତୁମେ ମୁଁ ମୋର ଧୈର୍ଯ୍ୟର ବାକ୍ୟ ରଖିଥିବା ସକାଶୁ ପୃଥିବୀକୁ ଯେଉଁ ବିପତ୍ତି କାଳ ଆସୁଛି, ସେଥିରୁ ଆମେ ତୁମକୁ ରକ୍ଷା କରିବା। ତୁମକୁ ଖାଲି ନାହିଁ, ତୁମର କୁଟୁମ୍ବ ସମସ୍ତଙ୍କୁ। ହାଲେଲୁୟା। ଓଲଟ ଆଦି 19, ତୁମେ ବାହାରେ ଆସ, ଆମେ ଦେଖାଉଥିବା ଗୋଟେ ଜାଗାକୁ ତୁମେ ନ ଯିବା ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ସେ ଗଲା ପରେ ଅଗ୍ନି ବର୍ଷା ହେଲା, ଗନ୍ଧକ ବର୍ଷା ହେଲା। ତା ସ୍ତ୍ରୀ ପଛକୁ ଅନେଇଲାରୁ ସେ କ'ଣ ହେଇଗଲା? ଲବଣ ସ୍ତମ୍ଭ ହେଇଗଲା। ହାଲେଲୁୟା। ତାର ଅର୍ଥ ଆଜି ମୁଁ ସାତଟା ରାପଚର, ଗୁପ୍ତ ଆଗମନ, ସାତଟା ରହସ୍ୟ, ଏତିକିରେ ଆମେ ସମାପ୍ତ କରିବା। ସନ୍ଧ୍ୟାକୁ ଆଉ ପ୍ରିପେୟାର ହେଇ ଆସ, ଖାଇ ପିଇ ବେଳା ବେଗି ରୋଷେଇ କର। ଏଇଟା ଜଳଖିଆ ତୁମକୁ ଦିଆହେଲା, ହେଲା। ସନ୍ଧ୍ୟାକୁ ଅରିଜିନାଲ ଖାଦ୍ୟ ବାକ୍ୟ। ହାଲେଲୁୟା। ବାକ୍ୟରେ ପଡ଼ିବା। ହାଲେଲୁୟା। ମୋର ଭାଇମାନଙ୍କୁ ଆଗରେ ମୁଁ ଟିକେ ଆଜି ନିଜ ଏରିଆରେ ସମୟ ଦେବାକୁ ଚାହୁଁଛି, କିନ୍ତୁ ବହୁତ ପ୍ରତିବନ୍ଧକ ଅଛି। ଆମର ଲୋକ ଭିତରୁ ବି ଶୈତାନ ଆଇବ, ତମର ନିଜ ଲୋକ ତମର ବିରୋଧୀ ହେବ। କିନ୍ତୁ ତମେ ପ୍ରଭୁ ପାଇଁ ବଞ୍ଚିବି ଚାହିଁବ, ସବୁ ରାସ୍ତା କ୍ଲିୟର, କ୍ଲିୟର, କ୍ଲିୟର। ହାଲେଲୁୟା। ମତୁଆଳ ଆତ୍ମା ଦୂର ହେବ। ଚୋର, ବଦମାସ, ବ୍ୟଭିଚାର ଆତ୍ମା, ହିଂସା, କପଟ, ଛଳ, ଏଇଟା ଥାଇକି ବି ଆମେ ପ୍ରେୟାରକୁ ଆସୁଛନ୍ତି ଲୋକ। ହୃଦୟ ପ୍ରଭୁ ଦେଖନ୍ତି। ହାଲେଲୁୟା, ହାଲେଲୁୟା। ବେଳା ବେଗି ଖାଇକି ଚିକେନ ଗୋଟେ ଗୋଟେ କିଲୋ ନିଅ, କିଏ କିଏ ଚାହୁଁଛ, ରାନ୍ଧ ବଢ଼ିଆ। ଆଜି ପ୍ରଭୁ ମୋର ଆମର ଘର ତମର ଓ ମନ୍ଦିର ସଦୃଶ ହଉ ପ୍ରଭୁ। ମୋର ଘରେ ଥିବା ସମସ୍ୟା ଦୂର ହଉ ପ୍ରଭୁ। ଏଇ ଯେ ମାଗିକି ସନ୍ଧ୍ୟାରେ ଆସନ୍ତୁ, ଡେଲିଭରେନ୍ସ ପ୍ରେୟାର ହେବ, ଆହୁରି ବଢ଼ିଆ ହେବ ସନ୍ଧ୍ୟାରେ। ପ୍ରେଜ୍ ଦ ଲର୍ଡ। ଆଜି ଆମେ ତିନିଟା ପଏଣ୍ଟ ଦେଖିଲୁ। କ'ଣ କ'ଣ ଦେଖିଲୁ? ପୃଥିବୀ ଧ୍ୱଂସ ଓ ପ୍ରଭୁ ରାପଚର ହେବା ଆଗରୁ ଗୁପ୍ତ ସ୍ଥାନରେ ପ୍ରବେଶ କର। ପ୍ରଭୁ ନିଜେ ଓହ୍ଲେଇ ଆସିବା ପୂର୍ବରୁ ତୁମକୁ ଗୋଟେ ଗୁପ୍ତ ସ୍ଥାନ ଦେବେ। ହାଲେଲୁୟା। ଦୁଇରେ, ଆମ୍ଭେ ଯେଉଁ ସ୍ଥାନରେ ଥିବୁ, ତୁମେ ମଧ୍ୟ ସେଇ ସ୍ଥାନରେ ଥିବ। ହାଲେଲୁୟା। ତିନିରେ କ'ଣ ଦେଖିଲୁ ଆମେ? ଧୈର୍ଯ୍ୟର ବାକ୍ୟ ତମ ହୃଦୟରେ ଥିବା ସକାଶୁ ପୃଥିବୀକୁ ଆସୁଥିବା ବିପତ୍ତିରୁ ତମକୁ, ତମ ପରିବାରକୁ ସେ ରକ୍ଷା କରିବେ। Hallelujah, hallelujah. Thank you Jesus. Praise the Lord. ଆଖି ବନ୍ଦ କରିବା। ପ୍ରେଜ୍ ଦ ଲର୍ଡ। ମୁଁ ଯିବି, ୟା ପରେ ଆଜ୍ଞା ଆପଣଙ୍କୁ ଆହୁରି କଢ଼େଇ ନେବେ, କିଛି କିଛି ବାକ୍ୟ ଦେବେ। ଯେଉଁମାନେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ତାଙ୍କ ପାଇଁ କାନ୍ଦ ନାହିଁ। ହାଲେଲୁୟା। ମଲା ଲୋକ ପାଇଁ କାନ୍ଦ ନାହିଁ ବୋଲି ଲେଖା ଅଛି, ଜୀବନ ଥିବା ଲୋକ ପାଇଁ କାନ୍ଦ। ହାଲେଲୁୟା। କେତେ ଜଣ ବୁଝିପାରିଲେ? ହାଲେଲୁୟା କୁହନ୍ତୁ। ପ୍ରେଜ୍ ଦ ଲର୍ଡ। ଅଗାମୀ କ୍ରୋଧ ଆଗକୁ ଅଛି, ସେଥିରୁ ତୁମକୁ ରକ୍ଷା ପ୍ରଭୁ କରିବାକୁ ଗ୍ୟାରେଣ୍ଟି କାର୍ଡ଼। ହାଲେଲୁୟା। ଏ ମୋଦି ଗ୍ୟାରେଣ୍ଟି ନାହିଁ। ଏ ମୋଦି ଖଦି ଛଦି ସବୁ ପଳେଇ ଯିବେ। ତାଙ୍କେ ବି ଏ ବାକ୍ୟ ଶୁଣିବା ପାଇଁ, ବାକ୍ୟର ଦୁର୍ଭିକ୍ଷ ହବ। ଆମ 8:11ରେ କି ଦୁର୍ଭିକ୍ଷ ହବ? ସେମାନେ କାନ୍ଦିବେ, କିନ୍ତୁ ମଣ୍ଡଳୀ କୋଉଠି ପଳେଇଥିବ? ଆଗାମୀ ବିପତ୍ତି ଆଗରୁ ତମକୁ ରିଜର୍ଭେସନ। ହାଲେଲୁୟା। ମୁଁ ଯିବି ୟା ପରେ। ସନ୍ଧ୍ୟାରେ କେତେଟାରେ ପ୍ରେୟାର କରିବା ଆଜ୍ଞା? ସାତରୁ, ସାତରୁ ଘଣ୍ଟା କି ନଅ, 2 ଘଣ୍ଟା ମାତ୍ର, 10, 10, 3 ଘଣ୍ଟା। ତମର ବାପା ଘରକୁ 3 ଘଣ୍ଟା ପାଇଁ ଯାଉଛ? 3 ଘଣ୍ଟା ସବୁବେଳେ ବାପା ତମେ ସାମ୍ନା ସାମ୍ନି ଦେଖିବ। ହାଲେଲୁୟା। ମୁଁ ସେଇଟା କି ଜାଗା? ସୁନା। ଆଉ ଗୋଟେ ଦିନ ମୁଁ ସ୍ୱର୍ଗ ବିଷୟରେ କହିବି। ଆମେ ତୃତୀୟ ସ୍ୱର୍ଗ ବିଷୟ ଜାଣିଛୁ, କିନ୍ତୁ ବାଇବଲ ଲେଖା ଅଛି ସ୍ୱର୍ଗ ଗୁଡ଼ିକ, ତୃତୀୟ ସ୍ୱର୍ଗ ହିଁ ପ୍ରଭୁଙ୍କର ବାସସ୍ଥାନ। ପ୍ରଭୁ ଆଉ ତମେ ସାମ୍ନା ସାମ୍ନି, ଦୂତମାନଙ୍କୁ ତମେ ଛୁଇଁ ପାରିବ। ପ୍ରେଜ୍ ଲର୍ଡ। ଶୁଭ୍ର ବସ୍ତ୍ର ଦିଆଯିବ, ସେଠାରୁ କ୍ରନ୍ଦନ ନାହିଁ, ଦୁଃଖ ନାହିଁ, ଅଶ୍ରୁ ସବୁ ପୋଛି ଦେବେ। ଆଉ ଏବେ ଯେଉଁମାନେ ପ୍ରଭୁ ସହିତ ହତ ହୋଇଛନ୍ତି, ପ୍ରଭୁଙ୍କ ନାମ ସକାଶୁ ମରିଛନ୍ତି, ସେମାନଙ୍କ ପ୍ରାଣ ସିଂହାସନ ତଳେ ଚିତ୍କାର କରୁଛି, ପ୍ରଭୁ କେତେ କାଳ ଆମର ମଣ୍ଡଳୀର ଭାଇମାନଙ୍କୁ ମାରିଛନ୍ତି, ସେମାନଙ୍କର ବିଚାର କେତେ କାଳ ଆଉ ଡେରି ହେବ? ପ୍ରଭୁ କହିଲେ, ତମେ ଭୟ କର ନାହିଁ, ଜଗ। ହାଲେଲୁୟା। କେତେ ବିଷୟ ଅଛି, କିନ୍ତୁ ଏବେ ସତ୍ ଭକ୍ତମାନଙ୍କୁ ପ୍ରଭୁ ନେଇ ଯାଉଛନ୍ତି। ପ୍ରେଜ୍ ଦ ଲର୍ଡ। ସତ୍ ଭକ୍ତମାନଙ୍କୁ ପ୍ରଭୁ ସଂଗ୍ରହ କରୁଛନ୍ତି। କିଛି ଦିନ ତଳେ ଜଣେ ଭାଇ ଏଠୁ ଚାଲିଗଲେ, ଭାଇ କହୁଥିଲେ, କିନ୍ତୁ ପ୍ରଭୁ ସଂଗ୍ରହ କରୁଛନ୍ତି। ମୋର ଜଣେ ଭଉଣୀ ବି ବିଷମଗଡ଼ ହସ୍ପିଟାଲରେ, ଆଉ ତାକୁ ହସ୍ପିଟାଲ ନେଲେ, ସୁସ୍ଥ ହେଲା ପରେ ଖିଆ ପିଆ ହେଲା, ତାକୁ ଚେୟାରରେ ବସିଥିବା ଅବସ୍ଥାରେ ନେଇଗଲେ। ମୁଁ କଡ଼େଇ କାନାଲରେ ଥିଲି। ଉଟି କଡ଼େଇ କାନାଲ ଶୁଣିଛ? ଓ ତାମିଲନାଡ଼ୁର ଗୋଟେ ସୌନ୍ଦର୍ଯ୍ୟ ଜାଗା, ଯେଉଁଠି ଫିଲ୍ମ ସୁଟିଂ ବେଶୀ ହୁଏ। ସେଇଠି ମୁଁ ଫାଷ୍ଟିଂ ଗୋଟେ ଚର୍ଚ୍ଚରେ, ପେଣ୍ଟିକସ୍ ଚର୍ଚ୍ଚରେ ଥିଲି, ନେଇଗଲେ ତାକୁ। ତେବେ ମନୋନୀତ ଲୋକମାନଙ୍କୁ ସଂଗ୍ରହ କରୁଛନ୍ତି। ଏବେ ତମର ଆତ୍ମାକୁ ସଜାଡ଼। ପୃଥିବୀକୁ ମହା ମହା ବିପତ୍ତି ଅଛି। ହାଲେଲୁୟା। 26ଟା ଘଟଣା ପୃଥିବୀକୁ ଘଟିବାକୁ ଯାଉଛି। ବର୍ଷା ହେବ ନାହିଁ, ବର୍ଷା ବଦଳରେ ଧୂଳି ହେବ। ପ୍ରେମ ଶିଥିଳ ହେବ, 2 ନମ୍ବର। ତାପରେ ବାକ୍ୟର ଦୁର୍ଭିକ୍ଷ ହେବ, 3 ନମ୍ବର। ଏମିତି ଅନେକ ବିଷୟ ଘଟିବ। ପିତା ମାତାର ଅବାଧ୍ୟ ହେବେ, ଏବେ ହେଉଛି। ଲୋକର ଜ୍ଞାନ ବୃଦ୍ଧି ହେବ, ଏବେ ଜ୍ଞାନ ବୃଦ୍ଧି ହେଉଛି। ସେ ଭିକାରୀ ମାନେ ବି ଏମିତି ଏମିତି ଦେଖୁଛନ୍ତି। ସେ ସାହେବ, ଭିକ ମାଗଲୁ କି? ହଁ, ମାଗଲି। ଭିକାରୀ ବି ଏବେ, ମୁଁ କେତେଟା ଜାଗାରେ ଗଉଡ଼ିଆ ମାନେ ଛେଳି ଚଲାଉଛନ୍ତି, ଗୀତ ଶୁଣି ଶୁଣି ଛେଳି ତିରା ତିରା ତିତି ତିତି ପାପା ପାପା ଏ ମେ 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 ମେ। ସେମାନେ ବି ମୋବାଇଲ ଧରି ବୁଲୁଛନ୍ତି ଗଉଡ଼ିଆ ମାନେ। Praise the Lord. ତମେ ଦେଖିଥିଲ, ତମ ରଜାମାନଙ୍କ କାଳ ଥିଲା କି? ଦାନିଏଲ 12 ଅଛି, ଅନ୍ତିମ ସମୟରେ ଜ୍ଞାନ ବୃଦ୍ଧି ହେବ। ଆଉ ରୀତିମତିରେ ଲେଖା ଅଛି, ଲୋକ ଜ୍ଞାନ ବୃଦ୍ଧି ହେବା ସକାଶୁ ପ୍ରଭୁକୁ ଅସ୍ୱୀକାର କରିବେ, ପ୍ରଭୁ ପ୍ରିୟ ହେବ ନାହିଁ, ଶିଥିଳତା ହେବ, ପ୍ରେମ ଶିଥିଳ ହେବ ଫାଷ୍ଟରେ। ହାଲେଲୁୟା। ଓକେ, ଆମେ 5 ମିନିଟ୍ ପ୍ରେୟାର କରିବା। ପ୍ରଭୁ, ମୋତେ ପ୍ରସ୍ତୁତ କର ସେଇ ରାଜ୍ୟ ପାଇଁ। ମୁଁ, ମୋର ପରିବାର, ଆମେ ତୁମ ରାଜ୍ୟକୁ ଆସିବୁ ପ୍ରଭୁ। ପ୍ରାର୍ଥନା କରିବା। ହାଲେଲୁୟା। ସନ୍ଧ୍ୟା ପାଇଁ ପ୍ରସ୍ତୁତ ହେବା ଆମେ ସମସ୍ତେ। ଆଉ ଟିକେ ସନ୍ଧ୍ୟା ପାଇଁ ବାକ୍ୟ ଶୁଣିବା। Thank you Jesus. ଧନ୍ୟବାଦ ଦେବା। ହାଲେଲୁୟା। ଆମେ ନିଜ ନିଜ ପ୍ରସ୍ତୁତ କରିବା। ପ୍ରଭୁ, ଧନ୍ୟବାଦ। 5 ମିନିଟ୍, 6 ମିନିଟ୍ କେବଳ ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁ ସହିତ କନେକ୍ଟ ହେବା। ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। Thank you, thank you, thank you, Lord. Praise Lord, praise Lord.